हेलो गाइस, मैं हूं तेज प्रकाश। पर आपके लिए एक मजेदार वीडियो लेके आए, तो इस वीडियो को लाइक और सब्सक्राइब करिए, ठीक है। और चैनल में पहली बार आए हो तो प्लीज इस चैनल को सब्सक्राइब कीजिए, प्लीज प्लीज गाइस। और अब रखिए बाय। आ मो वीडियो देखि थिबारु मो सांग मान मो फ्रेंड्स मानको समस्त को थैंक्स। मो वीडियो देखि थिबारु मो सहित जुड़ी थिबारु मो भी समस्त को वीडियो देखे, सब सब फ्रेंड मानको सब मो को वीडियो बहुत भलो हे थाय। तो गोटे गोटे वीडियो जदी मो टाइम जदी पाइ नथिबी देखि नथिबी तो सेति पई माफ कर दो, मो दुखित देखि देबी पोरे हेले भी देखि देबी। मो मते समस्त को वीडियो देखि पई बहुत भल लागे, आ आपन माने भी समस्त सब फ्रेंड्स मो सहित जुड़ी हे कि रोंतु। आउ जो माने भी मो फ्रेंड्स हे नहंती समस्ते मो फ्रेंड होंतु, मो सांगरे जड़ी हेकी रोंतु। तो चालंतु फ्रेंड्स, केते दिन हला मु तो वीडियो छाड़ी पारनी, मु बेटा खेलथिली। तो एबे देखंतु फ्रेंड्स, हमरो एपटे केते वर्षा धरिछि, तो वर्षा एबे टिके टिके होउछि भी नहीं। एबे खरा दिन रे भी शीत दिन रे भी एबे फाट गया, वर्षा दिन बढ़िया वर्षा होउछि। तो गाँव गहली चलत देखा केमी वर्षा रे कही घर बाहर ना तो देखा चलत ट्राई अगेन आउ थे कर। तो देखु आकाश रे केते वर्षा, गाँ गहली पूरा सुनसान कही भी घर बाहरी ना वर्षा पाई। तो देखु पूरा आकाश मेघाचन्न, ତମେ ତମ ଦ୍ୱାରା ହବନି। ଦେଖ ଏଇପଟେ କୋଉଠି ଝୁଲୁଛି, ଦେଖ ଛୁଆ କେଉଁଠି ବାଇଗଣ ଫଳିଛି, ଦେଖ କୋଉଠି ଅଛି, ଦେଖ ବାଇଗଣ ସେଟା ତୁଳନି ମୋ କଥା। ଆଉ ଟିକେ ବଡ଼ ହବ ସାନଟା, ହଁ ତୁଳି ଦେଲ ଏଇନା ହବ। ସେଟା ସାନଟା ଥିଲା ନା, ତାକୁ କି ପାଇଁ ତୁଳି ଦେଲ ବୁକା ଛୁଆ ଫିଙ୍ଗନି। ଚାଲ ଘର ନେଇଯିବା, ପୁଡ଼ିକି ଖାଇଦବା। ଓ ମତେ ଦିଅ ଦିଅ ମତେ ଦିଅ, ତ ଦେଖନ୍ତୁ ଫ୍ରେଣ୍ଡସ କୁକୁଡ଼ାର କେତେ ଛୁଆ, ଆମ ବାଡ଼ିରେ କେତେ ଛୁଆ ନେଇକି କୁକୁଡ଼ା ବୁଲୁଛି, ତ ଛୁଆ କେତେ ଦେଖନ୍ତୁ, ଏଇଠି ଅଛନ୍ତି ଆହୁରି ହା ସେଠି ଅଛନ୍ତି। ତ ଇଏ ଏତକ ଆହୁରି ସିଏ ସେତକ, ଗୋଟେ ଗୋଟେ କୁକୁଡ଼ାର 10-12 ଛୁଆ ଦେଖନ୍ତୁ। ସେଠି ବି ବୁଲୁଛନ୍ତି ଛୁଆ, ଏଠି ବି ତା ଛୁଆ ବୁଲୁଛନ୍ତି। ତ କେତେ କୁକୁଡ଼ା ଛୁଆ ଗୋଟେ କୁକୁଡ଼ାର, ଚାରିଟା କୁକୁଡ଼ା। ହଉ ଜ୍ୟୋତି ପ୍ରକାଶ ଚାଲ ଘର ଯିବା। ମୋର ଗୋଟେ ଭିଡ଼ିଓ ଆଣିକି ଫିଙ୍ଗିଲା ତୁମ ନୂଆ ଜୋତାଟା, ଭଲଟା ନିଜେ ଆଣିକି ଫିଙ୍ଗିଥିବ, ଲୋକ ଆଣିବ ନା, ଆସ ଭଲସେ ଠିଆ ହୁଅ। ସେମିତି କଣ ପାଇଁ କରୁଛ, ଗଛ ଗୁଡା ଭାଙ୍ଗିଛି ଦେଖନ୍ତୁ ଫ୍ରେଣ୍ଡସ। ଫୁଲ ଖାଲି ତୋଳିକି ସମସ୍ତେ ନେଇଯାଉଛନ୍ତି ପୂଜା ପାଇଁ, କିନ୍ତୁ ଯେତେ ତୋଳୁଛନ୍ତି ସେତେ ଫୁଲ ବି ହଉଛି। ତ ପ୍ରତିଦିନ ସମସ୍ତେ ନେଇଯାଆନ୍ତି ଫୁଲ, ତ ଫୁଲ ସେତିକି ହେଉଛି ବି। ତ ଦେଖନ୍ତୁ ଏବେ ଆମର ଗେଲୁ ଛୁଆ ଆସିଗଲା, ଯାଉ ସେଠି ଠିଆ ହୁଅ ଭାଇ ପାଖରେ। ଦେଖନ୍ତୁ ଆମ ଗେଲୁ ଛୁଆ ଆଜି ଗୋଟେ ଛୁଆ ଜ୍ୟାକେଟ୍, ତା ସାନ ବେଳର ଜ୍ୟାକେଟ୍ ଗୋଟେ ଲଗେଇ ଦେଇଛି, ତାକୁ ଠିକ୍ସେ ହଉନି ବି, ତ ସେଇଥିପାଇଁ ଆଉ ଟିକେ। ତ ବଡ଼ ଜ୍ୟାକେଟ୍ କାଇଁ ସାନଟା ଲଗେଇ ଦେଇଛୁ ଯେ, ଦେଖନ୍ତୁ ତା ଛୁଆ ବେଳର ଲଗେଇ ଦେଇଛି। କୁକୁଡ଼ା ମାନେ କେତେ ସୁନ୍ଦର ଦୌଡ଼ି ବୁଲୁଛନ୍ତି ସବୁ ଖାଇ ଖାଇ ପିଇକି, ଆମ ବାଡ଼ି ଶାଗ ଯେତେ ହେଇଥିଲା କୁକୁଡ଼ାକା ସବୁ ଖାଇଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ ଆମର କେତେ ହେଇଛି ସିମ୍ବ, ଦେଖନ୍ତୁ କେତେ କେତେ ଉପର ଯାଏ ତାର ଲୋତ ଯାଇଛି। ଦେଖନ୍ତୁ ଦେଖନ୍ତୁ କେତେ ଉପର ଯାଏ ହେଇଛି, ଦେଖନ୍ତୁ ପୁରା ପୁରା କେତେ ଉପର, ଏପଟୁ ଦେଖନ୍ତୁ
କେତେ ବଡ଼ ହେଇଛି, ପୁରା ଚାରିଆଡ଼େ ମାଡ଼ି ଯାଇଛି, ଏପଟେ ବି ମାଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ହେଇଛି, ଏପଟେ ବି ଏପଟେ ବି ପ୍ରବଳ ହେଇଛି, କେତେ ଉଞ୍ଚାରୁ ହେଇଛି, କେଉଁ ଭଳିଆ ଭାବରେ ହେଇଛି ଦେଖନ୍ତୁ। ଦେଖିଲେ ଆପଣମାନଙ୍କୁ ବି କେଉଁ ଭଳିଆ ଫିଲ୍ ହେବ, ମୋତେ ତ କେଉଁ ଭଳିଆ ଫିଲ୍ ହେଉଛି। ଏଇ ବଣ ଜଙ୍ଗଲ ଲଟା, ସେ ଯେଉଁ ଆମ ବଣରେ ଥାଏ ସବୁ ଏଇ ଭଳିଆ ହେଇକି, ତ ସେଇଭଳିଆ ମୋତେ ବି ଲାଗୁଛି। ଆମ ଘରେ ବୋଧେ ଜଙ୍ଗଲ ହେଇଗଲାଣି, ତ ଦେଖନ୍ତୁ। ବାଉ, ପୁରା ବିୟୁଟିଫୁଲ, ପୁରା ଦେବକୁଣ୍ଡ ଜଙ୍ଗଲରେ ଯେଉଁ ଭଳିଆ ହେଇଥାଏ ସେଇଭଳିଆ ଦେଖନ୍ତୁ। ସେଇ କଡ଼ରୁ ଏଇ କଡ଼ରୁ ହେଇକି ପୁରା ଗଛ ପୁରା ମାଡ଼ି ଯାଇଛି, ପୁରା ଗଛରେ ମାଡ଼ି ଯାଇଛି, ପୁରା ଗଛରେ ମାଡ଼ି ଯାଇଛି ଦେଖନ୍ତୁ। ଏଇ ଯେଉଁ କେତେ ସୁନ୍ଦର ହେଇଛି, ପୁରା ଗଛରେ ମାଡ଼ି ଯାଇଛି, ଚାରିଆଡ଼େ ଏତେ ହେଇଛି ମାନେ ପ୍ରବଳ, ଏତେ ଜାଗା ବି ନେଇଛି, ଆଉ କେଉଁ ଜିନିଷ ହବା ପାଇଁ ବି ଦେଉନି। ଏଇଠି ଯେଉଁ କୁନ୍ଦୁରୀ ଥିଲା ତାକୁ ବି ପୁରା ଢାଙ୍କି ଦେଲାଣି, ୟାର ବଳ ସବୁଠୁ ବେଶୀ ହେଇଗଲାଣି ନା ସେଇଥିପାଇଁ। ତ ଦେଖନ୍ତୁ ଫଳ କେତେ ହେଇଛି, ଏବେ ତ ଫଳ ଏତେ ହେଇନି, ବଟ୍ ଯାଇଛି ମାଡ଼ି ବେଶୀ ଦୂରିଆକୁ, ତା ଫଳ କେବେ ଏତେ ହବ କେଜାଣି, ସେ ତ ମାଡ଼ିଲା ପ୍ରବଳ। ଗୋଟେରେ କେତେ ହେଇଛି ଦେଖନ୍ତୁ, ଗୋଟେରେ ହେବା ପୁରା ଭର୍ତ୍ତି, ତ ଦେଖନ୍ତୁ ସେପଟେ ଆସିକି କାହା ଛେଳି ପୁରା ଆସିକି ଖାଇଲାଣି ଦେଖନ୍ତୁ। ଏକଡ଼ୁ ଏମିତି ଦେଖାଯାଉଛି କିନ୍ତୁ କେଉଁ ସାଇଡ଼୍ରୁ ଉଠେଇବି ଜାଣିପାରୁନି, ବହୁତ ପୁରା ଗଛ ମାଡ଼ି ଯାଇଛି ନା ସେଥିପାଇଁ ତ ପୁରା ମାନେ ହେଉନି। ତ ଦେଖନ୍ତୁ ଏଭଳିଆ ହେଇଛି ଫ୍ରେଣ୍ଡସ୍, ଆମ ଘର ଉପରେ ବି ମାଡ଼ି ଯାଇଛି କେଉଁ ଭଳି ଭାବରେ, ସେଟା ଥିଲା ଗୋଟେ, ଏଇଟା ଆଉ ଗୋଟେ ଦେଖନ୍ତୁ କେଉଁ ଭଳି ଭାବରେ ଆମ ଘର ଉପରେ ଆକ୍ରମଣ କରୁଛି, ପୁରା ଘର ସାରା ମାଡ଼ି ସାରିଲାଣି ଦେଖନ୍ତୁ। ଘର ଉପରେ କେତେ ଫଳ ହେଇଛି, ପୁରା ଅନ୍ଧାରିଆ ଆସୁଛି, ଟିକେ ଦେଖା ହିଁ ଯାଉନି ଠିକ୍ସେ, କ'ଣ ପାଇଁ ତା ଜାଣିନି, ହେଲେ ଆମ ଘର ଉପରେ ଏଇଟା ମାଡ଼ି ଯାଇଛି ପୁରା ଅନ୍ଧାରି ଦେଖନ୍ତୁ। ସେଟା ଥିଲା ଆଉ ଗୋଟେ, ଏଇଟା ଆଉ ଗୋଟେ ଦେଖନ୍ତୁ କେଉଁ ଭଳି ଭାବରେ ହେଇଛି, ପୁରା ଘର ଭଳିଆ ହେଇଛି, କେତେ ସୁନ୍ଦର, ଗଛ ଉପରେ ଯେଉଁ ଘର ଗୁଡ଼ା ଥାଏ ସେଭଳିଆ ହେଇଛି, ପୁରା ଗଛ ଘର। ତ ଏଇଠି ଭିତରେ ପଶିଗଲେ ବର୍ଷା ହେଲେ ପାଣି ବି ପଡ଼ିବନି ଉପରେ, ତ ଆମ ଘର ସାରା ପୁରା ମାଡ଼ି ଯାଇଛି ଦେଖନ୍ତୁ, ସାରା କେଉଁ ଭଳି ଭାବରେ ମାଡ଼ି ଯାଇଛି ଦେଖନ୍ତୁ। ଫଳ ବି ବହୁତ ହେଇଛି, ଆମ ଜ୍ୟୋତି ପ୍ରକାଶ ପଦ୍ମାସି କରୁଛନ୍ତି, ତ ଆମ ଘର ଉପରେ କେତେ ଫଳ ଦେଖନ୍ତୁ, ଦେଖନ୍ତୁ ଆମ ଘର ଉପରେ କେତେ ଫଳ ହେଇଛି, ଏପଟେ ଦେଖ ମୁଁ ଟାଣି କରିବି ଇଏ କରିଦେବି, ରୁହ ଆମ ଘର ଉପରେ ଦେଖ କେତେ ଫଳ ହେଇଛି, ଆମ ଘର ଉପରେ ଫଳ ଆଗ ଦେଖିଛି ତ ସାର, ସଜନା ଶାଗ ଗଛ ଉପରେ ବି ମାଡ଼ି ଯାଇଥିଲା, ତ ସେମାନେ ଦେଖନ୍ତୁ ଟାଣିକି ଗଛ ପାଇଁ ଗଛରେ ଛିଡ଼ି ଦେଇଛନ୍ତି, ସେ ସଜନା ଶାଗ ହବନି କହିକି ସେ ପୁରା ତାକୁ ଦେଇଛନ୍ତି, ଯେତେ ଥର ମାଡ଼ି ଯାଇଛି ସେତେ ଥର କାଟି ଦେଉଛନ୍ତି, ତାକୁ ମରେଇ ଦେଉଛନ୍ତି ଲୋତଟାକୁ।